ମାଲକାନଗିରି ଘଟଣାକୁ ଆଜି ଆମେ ସମସ୍ତ ରାଜଧାନୀର ସାମ୍ବାଦିକ ବନ୍ଧୁମାନେ ତାକୁ ତୀବ୍ର ନିନ୍ଦା କରୁଛୁ ଏବଂ ଆମର ଡିମାଣ୍ଡ ହେଲା ଆଜି ଯେଉଁ ସମ୍ମିଳିତ ହୋଇଛୁ ବିଭିନ୍ନ ଫୋରମର ବିଭିନ୍ନ ଅର୍ଗାନାଇଜେସନର ଆମର ଡିମାଣ୍ଡ ହେଉଛି ଆମେ ତାଙ୍କର ସଲିଡ଼ାରିଟି ଏକ୍ସପ୍ରେସ୍ କରୁଛୁ ତାଙ୍କ ସହିତ ଆମେ ଏକାଠି ରହିଛୁ ତାଙ୍କୁ ଅନ୍ୟାୟ ଭାବରେ ଗିରଫ କରାଯାଇଛି ପ୍ରଶାସନିକ ଆକ୍ରୋଶର ଶିକାର ହୋଇଛନ୍ତି ସେମାନେ ତାଙ୍କୁ ଅବିଳମ୍ବେ ଗିରଫ କରାଯାଉ ମୁକ୍ତ କରାଯାଉ ଏବଂ ଅନକଣ୍ଡିସନାଲି ମୁକ୍ତ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ମାମଲା ହୋଇଛି ତାକୁ ପ୍ରତ୍ୟାହାର କରାଯାଉ ଏବଂ ଦ୍ୱିତୀୟ କଥା ହେଲା ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ ଆକ୍ଟ ଯେଉଁଥିପାଇଁ ଆମେ ବାରମ୍ବାର ଡିମାଣ୍ଡ କରିକି ଆସୁଥିଲୁ ଓଡ଼ିଶାରେ ତୁରନ୍ତ କାର୍ଯ୍ୟକାରୀ କରାଯାଉ ଏବଂ ରାଜ୍ୟ ସରକାର ଏ ଦିଗରେ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଇନାହାନ୍ତି ଏବଂ ଏହି ବାବଦରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଆମର ସମସ୍ତଙ୍କର ଡିମାଣ୍ଡ ହେଉଛି ଏହାକୁ ପୋଲିସ ଆକ୍ରୋଶମୂଳକ ଭାବରେ କାର୍ଯ୍ୟ କରିଛି ଏବଂ ଗୋଟେ ଚାପରେ ପଡ଼ିକି କାର୍ଯ୍ୟ କରିଛି ତେଣୁ ଆର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ସବୁଠୁ ବଡ଼ କଥା ହେଲା କିଛି ସାମ୍ବାଦିକ ବନ୍ଧୁ ଯେଉଁମାନେ ଯାଇଥିଲେ ରାତିରେ ହସ୍ପିଟାଲ ଯେଉଁ ଅବ୍ୟବସ୍ଥା ସେ ସମ୍ପର୍କରେ ଖବର ସଂଗ୍ରହ କରିବାକୁ ଯାଇଥିଲେ କିନ୍ତୁ ସେମାନଙ୍କ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି ଡାକ୍ତରମାନେ ଏବଂ ତାଙ୍କର କମ୍ପ୍ଲେନ୍ ଅନୁସାରେ ପୋଲିସ ଆକ୍ସନ୍ କରିଛି ସାମ୍ବାଦିକ ବନ୍ଧୁମାନେ ଯେଉଁ କମ୍ପ୍ଲେନ୍ କରିଥିଲେ ସେ କମ୍ପ୍ଲେନ୍କୁ ପୋଲିସ ବିଚାରକୁ ନେଇନାହିଁ ତେଣୁ ଏକପାଖିଆ ଭାବରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ତାକୁ ଆମେ ତୀବ୍ର ନିନ୍ଦା କରୁଛୁ ମୁଁ ଅନ୍ ବିହାଫ୍ ଅଫ୍ ନ୍ୟାସନାଲ୍ ୟୁନିଅନ୍ ଅଫ୍ ଜର୍ଣ୍ଣାଲିଷ୍ଟ ଓଡ଼ିଶା ୟୁନିଅନ୍ ଅଫ୍ ଜର୍ଣ୍ଣାଲିଷ୍ଟ ସମ୍ପର୍କରେ ଆଜି ପ୍ରେସ୍ କାଉନସିଲ୍ ମେମ୍ବର ମୁଁ ଏ କଥାକୁ ମଧ୍ୟ ନିନ୍ଦା କରିଛି ଆମେ ନ୍ୟାସନାଲ୍ ଫୋରମ୍ରେ ଏ କଥାକୁ ଉଠାଇଛୁ ପ୍ରେସ୍ କାଉନସିଲର ଦୃଷ୍ଟି ଆକର୍ଷଣ କରାଯାଇଛି ଇଣ୍ଟରନ୍ୟାସନାଲ୍ ଫେଡେରେସନ୍ ଅଫ୍ ଜର୍ଣ୍ଣାଲିଷ୍ଟ ମଧ୍ୟ ଏହାକୁ ନିନ୍ଦା କରିଛି ତେଣୁ ଆଜି ଆମେ ସମସ୍ତେ ଯେଉଁ ଏକାଠି ହୋଇଛୁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ଡିଜି ଆଜି ମଧ୍ୟ ଆମେ ଯାଇଛୁ ମେମୋରାଣ୍ଡମ୍ ଦେଇଛୁ ଯେ ଆଜି ଆର ଇମିଡ଼ିଏଟ୍ ଉପରେ ଇନକ୍ୱାରି ଅର୍ଡ଼ର କରନ୍ତୁ ଏବଂ ସେମାନଙ୍କୁ ଖଲାସ କରାଯାଉ ଏବଂ ଏହି ଘଟଣାର ଓଡ଼ିଶାରେ ଯେଭଳି ପୁନରାବୃତ୍ତି ନ ଘଟେ ସେ ଦିଗରେ ଆମକୁ ଏକ ନିର୍ଭର ପ୍ରତିଶ୍ରୁତି ଦିଆଯାଉ ଆମର ଡେଡ୍ଲାଇନ୍ ଆମେ ବାରମ୍ବାର ଦେଉଛୁ କିନ୍ତୁ ଦୁଃଖର ବିଷୟ ଏ ବାବଦରେ ସରକାର ବର୍ତ୍ତମାନ ଚିନ୍ତା କରିବାକୁ ଆରମ୍ଭ କରିନାହାନ୍ତି ଓଡ଼ିଶାରେ ସାମ୍ବାଦିକମାନଙ୍କର ନିରାପତ୍ତା ବର୍ତ୍ତମାନ ବିପନ୍ନ ହେବାକୁ ବସିଲାଣି ଏବଂ ଭାରତବର୍ଷରେ ମଧ୍ୟ ସାମ୍ବାଦିକମାନେ ସୁରକ୍ଷିତ ନୁହନ୍ତି ଯେଉଁ କେତେକ ବିପଜ୍ଜନକ ରାଷ୍ଟ୍ର ବର୍ତ୍ତମାନ ଅଛି ତା ଭିତରେ ସେହି ତାଲିକାରେ ମଧ୍ୟ ଆମେ ଯାଉଛୁ ଏବଂ ଆମେ ଯାହା ଦେଖୁଥିଲେ ଉତ୍ତରପ୍ରଦେଶରେ ଯାହା ଦେଖୁଥିଲେ ବିହାରରେ ଯଦି ସେହି କଥାର ପୁନରାବୃତ୍ତି ଓଡ଼ିଶାରେ ହୁଏ ତାଠୁ ଭଳି ଦୁଃଖର ଖବର ବିଷୟ ମଧ୍ୟ କିଛି ନାହିଁ ତେଣୁ ଆମର ଡେଡ୍ଲାଇନ୍ ହେଉଛି ନେକ୍ସଟ ସେସନ୍ ଅଫ୍ ଆସେମ୍ବଲି ବର୍ତ୍ତମାନ ତ ସରିଗଲା ତା ପୂର୍ବରୁ ରାଜ୍ୟ ସରକାର ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ ସାମ୍ବାଦିକ ସବୁ ସାମ୍ବାଦିକ ସଂଘ ସହିତ ଆଲୋଚନା କରିକି ତାର ଏକ ଚିଠା କଚଡ଼ା ପ୍ରସ୍ତୁତ କରନ୍ତୁ ଏବଂ ନେକ୍ସଟ ସେସନ୍ରେ ସାମ୍ବାଦିକ ସୁରକ୍ଷା ଆଇନକୁ ଆଣନ୍ତୁ ନିଶ୍ଚିତ ଭାବରେ ମୁଁ ଅଲରେଡ଼ି ରେଜ୍ କରିସାରିଛି ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ସିରିୟସ୍ଲି ନୋଟ୍ ନେଇଛି ଯେହେତୁ ବର୍ତ୍ତମାନ ଚେୟାରମ୍ୟାନ୍ ଆକ୍ଟିଭ୍ ନାହାନ୍ତି ରିଟାୟାର୍ଡ କରିସାରିଛନ୍ତି ତେଣୁ ଆମେ ଆଶା କରୁଛୁ ଦିନେ ଦୁଇ ଦିନ ଭିତରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଉପରେ ଗୋଟିଏ ନିର୍ଦ୍ଦେଶ ଦେବେ।